ପାଖ ଲଗା ପାଖ ହାତ ଦେଇଥିଲେ ଆଉ ଥରେ ଯେଟା ଯେ କହୁଥିଲେ ମୋ ଥରେ ଖୋଲିଛି। ଆମ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି ବେଲି ସ୍କୁଲରେ, ବେଲି ଗୋପୀନାଥ ସ୍କୁଲରେ। ସାରଙ୍କ ହେଡ଼ ସାରଙ୍କ ନାମ ହେଉଛି ଜୟନ୍ତ କୁମାର ଜେନା। ସିଏ ଆମ ଝିଅ ସାଥିରେ ଏରକମ ଅସତ ଆଚରଣ ବାରମ୍ବାର କରୁଥାନ୍ତି। ଝିଅ 10 ବର୍ଷର। ଝିଅ କହୁଥାଇନି ମୋତେ, ତ ଯେତେବେଳେ ତାକୁ ମାନେ ଅତିରିକ୍ତ ତାକୁ କଷ୍ଟ ହେଇଛି, ପେନ୍ ହେଇଛି, ତ ସିଏ ଆମ ପାଖରେ ଆସିକି କହିଲା କି ମାନେ ଗତ 23 ତାରିଖ ଦିନ କହିଲା କି ଆସିକି ଯେ ମା ଏରକମ ସାର୍ ମୋ ସାଥି ଔଷଧ ଆଚରଣ। ତାପରେ ତାର ମାନେ ତାପରେ କହିଲା ପରେ ଛୁଆ କନ୍ଦାକଟା କଲା। ତାପରେ ଦେଖିଲେ ଯେ ତାର ସେଠି ଆଞ୍ଚୁଡ଼ା ଦାଗ ଅଛି, ତାପରେ ବ୍ଲଡ଼ ଟିକେ ଟିକେ ବାହାରୁଛି। ତ ଦେଇକି ଘର ମାନେ ମେଡ଼ିସିନ ଥିଲା, ତ ଏଇ ମଲମ ଥିଲା, ମୁଁ ଲଗେଇଦେନି ଦେବାକୁ। ତାପରେ ଛୁଆ ମାନସିକ ଭାବରେ ମାନେ ଭାଙ୍ଗି ପଡ଼ୁଛି, ତାକୁ ରାତିରେ ନିଦ ବି ହୁଏ ନାହିଁ। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଅନୁରୋଧ କରୁଛି କି ଦୃଢ଼ରୁ ଦୃଢ଼ ଏ ଭାବରେ ଇଏ କରାଯାଉ କି ଯେମିତି ମୋତେ ନ୍ୟାୟ ମିଳିବ। ଆଜ୍ଞା ନମସ୍କାର, ମୋ ନାମ ସୋନାଲି ପାତ୍ର। ଆଚ୍ଛା, କ'ଣ ଘଟଣା ଘଟିଛି? ଆମ ବେଲି ପ୍ରାଥମିକ ବିଦ୍ୟାଳୟରେ ବେଲି ଗୋପୀନାଥପୁର ଗାଁରେ ଲକ୍ଷ୍ମୀପୁର ପଞ୍ଚାୟତ, ସେ ପଞ୍ଚମ ଶ୍ରେଣୀର ଛାତ୍ରୀ, ଆମ ଗାଁ ପିଲାଟା, ତା ସହ ଝିଅ ପିଲାଟା ତା ସହ ଅସଦ ଆଚରଣ କରିଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଜେନା। ତେଣୁ ସେଇଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଆମେ ଚାହୁଁଛୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ପରଦିନ ଏକଥା ଜାଣିବା ପରେ ତାଙ୍କ ଗାର୍ଡ଼ିଆନ୍ ପାଖରୁ ଆମେ ଶୁଣିଥିଲୁ। କାଲି ଆମେ ସ୍କୁଲର ଦ୍ୱାରସ୍ଥ ହେଇଥିଲୁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାଲି ଅନୁପସ୍ଥିତ ଥିଲେ। 2 ଜଣ ଯେଉଁ ଶିକ୍ଷୟିତ୍ରୀ ଥିଲେ ସେମାନେ କହିଲେ କି ସାର୍ ତ ଅନୁପସ୍ଥିତ ଅଛନ୍ତି, ଆପଣ କାଲି ଡାକନ୍ତୁ, ବିଦ୍ୟାଳୟର ଗୋଟେ ପରିବେଶ ବି ମାନେ ଖରାପ ବାତାବରଣ ସୃଷ୍ଟି ହେବ, ତେଣୁ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ଆପଣ କାଲି ଡାକନ୍ତୁ, ଆମେ ବି ଉପସ୍ଥିତ ରହିବୁ, ସମସ୍ତଙ୍କୁ ଡାକିକିନା କାଲି କିଛି ଗୋଟେ ବୁଝିବା। ସାର୍ ନିଜେ ବି ସ୍ୱୀକାର କରିଛନ୍ତି, ତାର ଭିଜୁଆଲ୍ ବି ଆମ ପାଖରେ ଅଛି, ଲିଖିତ ସିଏ ଲେଖିଛନ୍ତି, ଯେଉଁ 10ଟା 11ଟା ବେଳେ ଯେଉଁଟା ଲେଖିଛନ୍ତି ସେଇଟା ଆମେ ଲିଖିତ ଆକାରରେ ଆମ ପାଖରେ ଅଛି। ସାର୍ ନିଜେ ଲେଖିଛନ୍ତି ସେଇଟା। ଆମେ ତାଙ୍କୁ ସମସ୍ତେ ଉପସ୍ଥିତିରେ ଆମେ ପଚାରିଲାରୁ ବି ସାର୍ କହିଲେ ଯେ ମଜାରେ, ଥଟ୍ଟାରେ ମଜାରେ ଏମିତିଆ କରିଛନ୍ତି। ବଟ୍ 4 ଥର ଏମିତିଆ ଘଟଣା ସେ ଝିଅ ସହ ହେଇଛି।